ନମସ୍କାର ସାଙ୍ଗମାନେ, ଆଜିର ଅନୁଚିନ୍ତାଟି ଆପଣଙ୍କୁ ଯଦି ଠିକ୍ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଏବଂ ତା ସହିତ ଆମ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏହା ତିଳେ ହେଲେ ସନ୍ଦେହ ନାହିଁ ଯେ ପ୍ରତ୍ୟେକ ମନୁଷ୍ୟର ନିଜ ନିଜର ଅନ୍ତର୍ନିହିତ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ଏମିତି ଏକ ଔଷଧ, ଯାହା ପ୍ରତ୍ୟେକ ମନୁଷ୍ୟର ପରାଜୟ ରୂପକ ରୋଗକୁ ମାରିଦିଏ। ଏହା ପ୍ରତ୍ୟେକଙ୍କ ଜୀବନରେ ଘଟିଯାଏ। ସମୟ, ଗ୍ରାହକ ଓ ଋତୁ କାହାକୁ ଅପେକ୍ଷା କରେ ନାହିଁ। ବାପା, ମା, ଯୌବନ ଜୀବନରେ ଥରେ ଲେଖାଏଁ ମିଳିଥାଏ। ଧନ, ଭଜନ ଏଗୁଡ଼ା ସବୁବେଳେ ପରଦା ଭିତରେ ରହିବା ଯୋଗ୍ୟ। କୁସଙ୍ଗ, ସ୍ୱାର୍ଥ ଏବଂ ନିନ୍ଦା ଏସବୁଠୁ ସର୍ବଦା ଦୂରରେ ରହିବା ଉଚିତ। କାମ, ଲୋଭ ଓ ମନ ଏମାନଙ୍କ ଉପରେ ସର୍ବଦା ଆୟତ୍ତ ରଖିବା ଉଚିତ। ଈଶ୍ୱର, ପରିଶ୍ରମ ଓ ବିଦ୍ୟା ଏମାନଙ୍କ ଉପରେ ସବୁବେଳେ ମନ ଲଗେଇବା ଉଚିତ। ଋଣ, ଦାୟିତ୍ୱ ଏବଂ ରୋଗକୁ କେବେ ହେଲେ ଭୁଲିବା ଉଚିତ ନୁହେଁ। ବାଳକ, ଭିକାରୀ ଓ ପାଗଳ ଏମାନଙ୍କୁ ସର୍ବଦା ଦୟା କରିବା ଉଚିତ। ଆଉ ବାପା, ମା ଏବଂ ଗୁରୁଜନ ସବୁବେଳେ ପୂଜ୍ୟ। ଜୀବନରେ କେବେ ବି ଏମାନଙ୍କର ଋଣ ଶୁଝି ହେବ ନାହିଁ। ପାହାଡ଼ରୁ ତଳେ ଖସି ଯାଇଥିବା ମଣିଷ ହୁଏତ ଠିଆ ହୋଇପାରେ, କିନ୍ତୁ ନଜର ତଳେ ଖସି ଯାଇଥିବା ବ୍ୟକ୍ତି କେବେ ଉଠିପାରେ ନାହିଁ।